ହଳଦୀପଦା ବମ୍ବୁ ୱାର୍କସପ୍ର ଜଣେ କାରିଗର। ଆମେ ଦୀର୍ଘ 7-8 ବର୍ଷ ଧରି ଆମ ବ୍ୟକ୍ତିଗତ କାମ କରିଆସୁଛେ। ଆଇକା ଅରାକାଲ ମାଧ୍ୟମରେ ନୂଆ ନୂଆ ଡିଜାଇନର ଆସିଲେ, ନୂଆ ନୂଆ ଜିନିଷ ପ୍ରଡ଼କ୍ସନ୍ ଆମେ ଆରମ୍ଭ କଲୁ। ଏହିସବୁ ଜିନିଷକୁ ନେଇକି ଆମେ ବାହାର ମାର୍କେଟରେ ବିକ୍ରି ଆରମ୍ଭ କଲୁ। ବାହାର ମାର୍କେଟରେ ବିକିବା ଦ୍ୱାରା ଆମର ଆର୍ଥିକ ପରିସ୍ଥିତି ଆଗ ଭଳିଆ ଏବେ ସୁଧାର ଆସିଛି ଏବଂ ଆଗ ଭଳିଆ 2-3 ଗୁଣା ଅଧିକ ଆମେ ବେନିଫିଟ୍ ପାଉଛେ। ଆମକୁ ସରକାର ସାହାଯ୍ୟ ମିଳୁଛି। ଆଇକା ଅରକାଲ ମାଧ୍ୟମରେ ଆମେ ଆର୍ଟିଜେନ୍ କାର୍ଡ଼ ମଧ୍ୟ କିଛି ମେମ୍ବର ପାଇପାରିଛନ୍ତି। ଆମ ବ୍ରାଣ୍ଡର ନାମ ହେଉଛି ହଳଦୀପଦା। ଆମେ ବାଉଁଶ କାରିଗର, 150 ଟଙ୍କା। ଆମେ ସେ ଜିନିଷର ଦାମ ପାଉଛେ ହେଉଛୁ 300, 400, 500। ଆମ ସବୁବେଳେ ଆମ କତିରେ ପଇସା ପତ୍ର ରହୁଛି ଯେ ଆମ ଛୁଆମାନଙ୍କୁ ପାଠ ବି ଭଲ ପଢ଼େଇ ପାରୁଛେ, ଭଲ ଖାଉଛେ, ଭଲ ପିନ୍ଧୁଛେ, ଭଲ ନାଉଛେ ବି। ବୁଦିନ ଯେରକାରେ କାମ ଦିଅନ୍ତି, ପ୍ରତ୍ୟେକ ବର୍ଷ ଆମେ ସବୁ ବର୍ଷ ଯେରକ କାମ କରିପାରୁ, ବେଶୀ ପଇସା ପାଇପାରୁ। ବାଉଁଶ କାରିଗରର ହଳଦୀପଦାରେ ଆମ ଗୋଟେ ଗୋଟେ ନମ୍ବର। ନୂଆ ନୂଆ ଭଳିଆ ଡିଜାଇନ୍ ଆସୁଛନ୍ତି, ନୂଆ ନୂଆ କାମ ବି ଦେଉଛନ୍ତି। ସେଥିପାଇଁ ଫୁଡ଼ ବାସ୍କେଟ, ଟରେଜ ପିନ୍, ଆଉ ହ୍ୟାଙ୍ଗିଂ ଲେପ୍, ଏଭଳି ସବୁ କାମ ଆମ ପାଖକୁ ଆସୁଛି। ତା ଅପେକ୍ଷା ଇଏ 1000 ଗୋଟେ ଦିନରେ ଇନକମ୍ କରିପାରୁଛେ। ତାଙ୍କ ପାଇଁ ଆଇକାକୁ ଆମେ ଦୂର ରହି ନମସ୍କାର।